हेलो गाइज वेलकम बैक टू आवर न्यू ब्लॉग मु सुब्रत मुझे अनुगुल तो आज आम मैंने जाऊँ गोटे नुआ राइड रे जोटा कि हूँ आमर अनुगुल जगन्नाथ मंदिर देखते बैक साइड रे अनुगुल जगन्नाथ मंदिर ठू आमर हूँ आठमल्लिक मांजर डैम तो जीवा एंजॉय करवा आज बहुत सारा एंजॉय हम आमर ओडिया निंजा भाई आसुँच सहित समस्त राइड रे ही आम जीवु जीवा देखा कौन हो बहुत एंजॉय आस आज आज राइड एरू स्टार्ट होचे एबे तो माने सुपर बाइक जो माने माने गले हमर राइड एबे एरू स्टार्ट देखंतु एते की सारा सब बाइक आछ टोटल हमर ओडिया निंजा हे आछंदी देखियो वीडियो लास्ट रे एबे तो स्टार्ट आको जाओ टिके समय भीतर लीड करिवो आ जने पछरे तो रहिवो माने जार किछ असुविधा हलो से ही रहिवो लास्ट जो रहितो हम पिला रहिवो जने तमरो किछ असुविधा हला तम रहिवो तम संगे आउ के रहबेनी जने असुविधा हला ता चार पांच जन रहिले सेडा नो लास्ट जड़े रे कंटाक्ट कर सहित ठीक अच्छे आपर ओभरटेकिंग करानी ओभर स्पीड जावानी ओभरटेकिंग करानी जड़े तुम सामने जाऊँगी पछड़े ही ओभरटेकिंग करानी ठीक अच्छे देखो एमती किसी नजारा मत राइडर मैंने चलती फोटोशूट चलती आ तो आम अलमोस्ट पहुँची गलु आमर मांजर डैम रे एटा गोटे छोट पार्क अच्छी आम आसला बेले रिटर्न टाइम देखा एबे चलते मेन फोकस आमर जा मंजर डैम उपरको मांजर डैम उपरको चलतु आमर भाई मैंने समस्त अलरेडी आगे जाऊँ देखिपे भाई जहाँ भी कह राइडिंग रे आसिले पब्लिक रिएक्शन भाई ऑसम भाई रे भाई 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 तो भाई मैंने देखो तो आम जो आसीलु आम बाउंड्री आरपटे एक्चुअली अच्छी बाइक गुड़ाक सेपट को आम डैम टा सेपटे तो आमको एपटे रास्ता ना बोले आम एक्चुअली गेट गुड़ा बंद हो जाए ये डेईकी आसा पड़ुचे देखो मो भाई से डेईकी आस बाउंड्री टाइम डेईकी ही आसा तो चलते देखा एमती किसी रास्ता अच्छे ये आमर जीवा देखो सेपटे अलरेडी आम सांगसाथी गुड़ा सब गले जो आसते सहित राइड देखो सब गले अलरेडी आम भी जा भाई कहीं से पटे ही हूँ मेन डैम ऊपर भ्यूटा अच्छे सेपटे आउटे रहा कौन फायदा किसी भी लाभ ना ना किसी जिन देखिपर
ଚାଲନ୍ତୁ ଯିବା ସେପଟିକି ଯାଇକି ଦେଖିବା କ'ଣ ହେଉଛି। ତ ଭାଇମାନେ ଏମିତି କିଛି ହେଉଛି ଏପଟେ ଦେଖନ୍ତୁ ଏଇଠି ସେଇପଟ ଆମେ ଏବେ ଆସିଲୁ ସେଇପଟୁ ଆସିଲୁ ଏପଟେ ଅଛି ଏମିତି ରାସ୍ତାରେ ଛୋଟ ଗୋଟେ ରାସ୍ତା ପଡ଼ିଛି। ଆଉ ଏଇଟା ହେଉଛି ତାର ତଳ ମାନେ ଡ୍ୟାମ୍ର ତଳ ଏରିଆର ଜାଗାର ଦୃଶ୍ୟଟା। ଆଉ ଏଇଟା ହେଉଛି ଏବେ ଏପଟ ସାଇଡ଼୍ରେ ଦେଖନ୍ତୁ ପଡ଼ିଛି ଆମର ସିଡ଼ି ଗୁଡ଼ାକ ପାହାଚ। ଚାଲନ୍ତୁ ଏବେ ଯିବା ଉପରକୁ ଯିବା ଦେଖିବା। ଆଉ ଉପରର ଭିଉଟା ଆପଣଙ୍କୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ସେପଟେ ଦେଖନ୍ତୁ ଅଲରେଡ଼ି ସାଙ୍ଗ ଗୋଟେ ମୋର ବ୍ଲଗିଂ କରୁଛି ସେଇଟା ଉପରେ। ଚାଲ ଯିବା ଯାଇକି ଦେଖିବା କେମିତି କ'ଣ ଉପରେ ଅଛି। ଏପଟେ ବି ହାଲକା ଫୁଲକା ପାଣି ଆସୁଛି ଦେଖନ୍ତୁ। ସେପଟେ ଉପରେ ବି ଅଛନ୍ତି ସବୁ ଲୋକମାନେ। ତ ଏମିତି କିଛି ସିଡ଼ି ଆମେ ଏବେ କ୍ରସ୍ କରିକି ଏଠିକି ଆସିଲୁ। ଦେଖନ୍ତୁ ସେଇଠି ସାଙ୍ଗସାଥି ଫଟୋ ଫଟୋ ଉଠାଉଛନ୍ତି ବୋଧେ। ଆଉ ଆପଣ ଦେଖିପାରୁଥିବେ ସେଠି ଆମର ସେ ଗାଡ଼ି ଗୁଡ଼ାକ ଅଛି। ସେଠି ଆମେ ଗାଡ଼ି ଷ୍ଟାଣ୍ଡ କରିକି ଏପଟେ ସେଇ ବାଉଣ୍ଡ୍ରିରେ ଡେଇଁକି ସେପଟେ ଆମ ସାଙ୍ଗସାଥି ଗୁଡ଼ାକ ଅଛନ୍ତି ସେପଟେ ସେ ବାଉଣ୍ଡ୍ରିରେ କ୍ରସ୍ କରିକି ଏଇପଟେ ଆମେ ଆସିଲୁ। ଏପଟେ ଜଷ୍ଟ ଆସିକି ଏବେ ସେଇଠି ଚଢ଼ିକି ଆସିଲୁ। ଆଉ ଚାଲନ୍ତୁ ଆପଣ ଦେଖାଉଛି ଏପଟର ନଜାରା। ଆଉ ଏଇରେ କିଛି ଏମିତି ଅଛି ଦେଖନ୍ତୁ ଏପଟ ସାଇଡ଼୍ ଗୋଟେ ରୋଡ଼। ଇଏ ହେଉଛି ଭାଇ ଭିଉ ଭାଇ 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 ଉଫ୍ ଭାଇ ଡ୍ୟାମ୍ ତ ଡ୍ୟାମ୍ ଭଳିଆ ହେଇଛି ଭାଇ ଯାହା ବି। ତ ଭାଇମାନେ ଦେଖନ୍ତୁ ଏବେ ଏଇଟା ଆମର ଆକ୍ଚୁଆଲି ବହୁତ ଦୂର ଯାଏଁ ହେଇଛି ସେପଟର ଏଣ୍ଡ ପ୍ଲସ୍ ସେପଟ ଫାଷ୍ଟର ଏପଟ ସାଇଡ଼ର ଏଣ୍ଡ ଠିକ୍ ଅଛି। ଏମିତି ଡ୍ୟାମ୍ ତ ବେସିକାଲି ଏମିତି ହିଁ ହେଇଥାଏ। ଆମର ଯେତେ ସବୁ ପାଣି ଥାଏ ତାକୁ ଷ୍ଟକ୍ କରିକି ରଖିବା ପାଇଁ ଏମିତି ଡ୍ୟାମ୍ ବନା ଯାଇଥାଏ। ସେଇ ଡ୍ୟାମ୍ ତ ସେମିତି ବେସିକ୍ ସେଇ ସେମ୍ ଜିନିଷ କିଛି ଅଲଗା ନାହିଁ। କିନ୍ତୁ ଏଇଠି ଗୋଟେ ଜିନିଷ ଅଛି ଆମର ଗୋଟେ ପାହାଚ ଗୋଟେ ଅଛି ଯିବା ଟିକେ ତଳକୁ ଟିକେ ଦେଖିବା। ସେପଟ ସାଇଡ଼୍ରେ ପାଣି ବି ଅଛି। ଚାଲନ୍ତୁ ଦେଖିବା ସେ ଜାଗାରେ କ'ଣ କେମିତି ହେଉଛି ଯିବା ବୁଲିକି ଆସିବା। ଆଉ ଚାଲନ୍ତୁ ଯିବା। ତ ଏମିତି ଭାବରେ ହିଁ କିଛି ଅଛି ଆମର ଇଏ ମାଞ୍ଜର ଡ୍ୟାମ୍ର ଭିଉ। ଦେଖନ୍ତୁ ସେପଟ ସାଇଡ଼୍ରେ ବି ଯେଉଁ ଅଛି ଆମର ପାହାଡ଼ ଗୁଡ଼ାକ ଆକ୍ଚୁଆଲି ଏଇଟା ଆମର ଯେଉଁ ପାଣି ଗୁଡ଼ାକ ଅଛି ଆମର ସେ ମାନେ ବାନ୍ଧା ହେଇଛି ଆକୁ ଡ୍ୟାମ୍ ଆକାରରେ। ସେପଟ ପାହାଡ଼ର ଏଣ୍ଡ ଆଉ ଏପଟ ପାହାଡ଼ର ଏପଟ ଗୋଟେ ପାହାଡ଼ ଅଛି ଯେଉଁଟାକି ସେପଟ ଏଣ୍ଡରେ ଅଛି। ଦୁଇଟାକ ପାହାଡ଼ର ମଝିରେ ଜିନିଷଟା ହେଇଛି ଦେଖନ୍ତୁ। ଏଠି ଆକ୍ଚୁଆଲି ପାହାଡ଼ର ଭିଉଟା ହିଁ ସବୁଠୁ ବଢ଼ିଆ ଲାଗୁଛି ଯେତେ ବି ଯାହା ହେଇଥାଉ। ଫଟୋ ଏଣ୍ଡର ଭାଇ ପାହାଡ଼ ଗୁଡ଼ାକ ଦେଖନ୍ତୁ। ଏଇ ଯେଉଁ ନଜାରା ଭାଇ ଲାଇଫ୍ରେ ଆଉ କେଉଁଠି ମିଳିବନି। ଦେଖନ୍ତୁ ଏପଟେ ପାଣି ଗୁଡ଼ା କେମିତି ଟିକେ ଅପରିଷ୍କାର ହେଇଯାଇଛି କାହିଁକି ଷ୍ଟକ୍ ରହୁଛି ପାଣିଟା ନା ସେଥିପାଇଁ ହେଇଥିବ ବୋଧେ। ଆଉ ଏବେ ଜଷ୍ଟ ଆମର ରାଇଡ୍ ସରିଗଲା। ଯେଉଁ ଆମେ ଏବେ ରିଟର୍ନ କରୁଛୁ ରିଟର୍ନ କଲାବେଳେ ରାସ୍ତାରେ କିଛି ଗୋଟେ ଜିନିଷ ଏମିତି ପଡ଼ୁଛି ଯେଉଁଟାକି ଆପଣ ଦେଖିଲେ ବହୁତ ଖୁସି ଲାଗିବ। ସେ ଜିନିଷଟା ମାନେ ଜାଗାଟା ବହୁତ ଅସମ ହେଇଛି। ଚାଲନ୍ତୁ ଦେଖୁଛି ଆପଣଙ୍କୁ। ଦେଖନ୍ତୁ ଆମେ ଏବେ ଏଇଠି କ'ଣ କରୁଛୁ ନା ସମସ୍ତେ ଟିକେ ଫଟୋ ସୁଟ୍ କରୁଛନ୍ତି ବା କିଛି ବି ସମସ୍ତେ ଠିଆ ହେଇଛନ୍ତି। ଏବେ ଟିକେ ସମୟ ସବୁ ବାହାରିବ କିନ୍ତୁ ଆପଣ ଏଇ ଜାଗା ଥରଟେ ଦେଖନ୍ତୁ ଭାଇ ଭାଇ କ'ଣ ଲାଗୁଛି ଜାଗାଟା ଭାଇ। ଚାଲ ଦେଖିବା ଗାଡ଼ି କିଛି ଏଇ ସବୁ ଜିନିଷ ଗାଡ଼ି ଆମର ଆସିଛି। ଏଇଠି ବି ସମସ୍ତେ ବି ଟିକେ ରେଷ୍ଟ କରୁଛନ୍ତି। ଆଉ ସେପଟଟା ହେଉଛି ଭାଇ ମେନ୍ ରୋଡ଼ ଟିକେ ଜଷ୍ଟ ଏପଟ ସାଇଡ଼୍ରେ ଆମର ହେଉଛି ହୋଟେଲ ଅଲ୍ଟିମେଟ୍ ଯେଉଁଠିକି ଆମର ଏବେ ଗାଡ଼ି ଆମେ ପାର୍କିଂ କରିଦେଇଛୁ ଏବଂ ଏଠି ଖାଇବା ଟିକେ ହେବ। ଗାଡ଼ିର ହାଲତ ଦେଖନ୍ତୁ। ଏ ଡ୍ୟୁକ୍ଟା ଟିକେ ପ୍ରୋବ୍ଲେମ୍ ହେଲା ତ ସେଥିପାଇଁ ଏଠି ବାନ୍ଧିକି ନିଆହେଉଛି ମୋ ଗାଡ଼ି ସହିତ। ଆଉ ଚାଲନ୍ତୁ ଏବେ ଭିତରେ ଖାଇବା। ତ ଭାଇମାନେ ଆମେ ଏବେ ଆସିକି ଅନୁଗୁଳ ମାର୍କେଟରେ ପହଞ୍ଚିଗଲେ। ଚାଲନ୍ତୁ ଯିବା ଯେଉଁଠୁ ଆମେ ଆରମ୍ଭ କରିଥିଲା ଆମର ଆଜିର ଦିନ ଜଗନ୍ନାଥ ମନ୍ଦିର ଜଗନ୍ନାଥଙ୍କ ପାଖରୁ ସେଇଠିକି ହିଁ ଯାଇକି ଆମର ପୁଣି ସେଇ ଦିନକୁ ଆମେ ଶେଷ କରିବା।
ଆଜିର ବ୍ଲଗ୍କୁ ଏଇଠି ଆମେ ଶେଷ କରିବା। ଚାଲନ୍ତୁ ଆପଣଙ୍କୁ ଯାଇକି ସେଇଠି କେମିତି ସେ ଜଗନ୍ନାଥ ଠାକୁରଙ୍କ ପାଖକୁ ଦେଖାଉଛି ଆଉ। शुभ संध्या, गुड इवनिंग गाइस। आम सकाल आज ये आम ब्लॉग स्टार्ट करते आगे आसिक आम ये शेष कर चलतु आज भिडियो बास ये देखु ये जगन्नाथ ठाकुर बास।